ଚାଲନ୍ତୁ ଦେଖିବା ଗୋଟେ ବିଜେପି ର ଦଲାଲର ଭିଡିଓ ଆଉ ଗୋଟେ ମାଛ ଚୁରୁଣିର ଭିଡିଓ। ଠିକ ଅଛି ବିଜେଡି ସରକାର ଥିଲାବେଳେ ଏଇଥିପାଇଁ ମୁଁ ଆସୁନଥିଲି କାହିଁକି ନା ଗୋଟେ ଚୋର ଡକାୟତ ଦଳ कार रे आसीथिले सोनाली मोनालिसा नामक एही महिला तेबे माछ नेबा परे पैसा न देई पळाउथिबारु तांको कार को घेरिथिले व्यवसायी। सोनाली पूर्वरु मध्य एपरि करुथिबा से माने अभियोग करिथिले। खबर पाइबा परे पुलिस आसी तांकु थाना को नेइथिला। ବିଜେଡି ସରକାର ଥିଲା ବେଳେ ମୁଁ ଜମା ଆସୁନଥିଲି କାହିଁକି ନା ଚୋର ଡକାୟତ ସେମାନେ ଥିଲେ। ଆଉ ଯୋଉ ମୁଁ ମାଛ ଚୋରି କରୁଥିଲି ସେଇ କଥାଟା କୁଆଡେ ସେମାନେ ମୋର ପର୍ଦାଫାଶ କରିଦେବେ ସେଇ ନାଗି ମୁଁ ଆସୁନଥିଲି। ତମେ ଏତେ ବଡ କାମ କରୁଛ ଲାଷ୍ଟରେ ଗରିବ ଲୋକଙ୍କର 50-60 ଟଙ୍କା ମାରିଦେଇକି ଚୋରି କଲ ଆଉ ଆସିକି ତମେ ଏବେ ଗୋଟେ ଭାଷଣ ଦଉଛ ମୁଁ ସମାଜସେବୀ। ମୁହଁକୁ ଯଦି ଲଜ୍ଜା ଶରମ ନଥାଏ ଆସିକି ନିଜକୁ କହୁଥିବେ ଯେ ମୁଁ ଗୋଟେ ସମାଜସେବୀ ଆଉ ଗୋଟେ ସାମ୍ବାଦିକା ମ୍ୟାଡାମ।